ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜର ମନକୁ ସ୍ଥିର ରଖି ଏବଂ ବାଗ୍ଦେବୀ ମା ସରସ୍ୱତୀଙ୍କୁ ସ୍ମରଣ କରି ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ। ଆମର ପ୍ରଥମ ଅଧ୍ୟାୟ, ମନୁଷ୍ୟ ଯିଏକି ଈଶ୍ୱରଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ନିଜକୁ ମନେ କରେ ଏବଂ ନିଜକୁ ମନେ କରେ ସବୁଠାରୁ ଚତୁର ଏବଂ ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ, ତାର ଉପରେ ଆଧାରିତ ଏବଂ ପର୍ଯ୍ୟବେସିତ। ଆସନ୍ତୁ ଜାଣିବା ଏ ମନୁଷ୍ୟର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଉପସ୍ଥିତି ଓ ଅବସ୍ଥିତି ବିଷୟରେ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମନୁଷ୍ୟ ନିଜକୁ ଚତୁରତାର ସହିତ ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ, ମନୁଷ୍ୟ ଯିଏକି ତାର ସମ୍ପର୍କୀୟମାନଙ୍କୁ ନେଇ ଏକ ପରିବାର ଗଠନ କରେ ଏବଂ କିଛି ପରିବାରକୁ ନେଇ ଗଠିତ ହୁଏ ଏକ ସହର ଏବଂ କିଛି ସହରକୁ ନେଇ ଗଠିତ ହୁଏ ଏକ ରାଜ୍ୟ ଏବଂ କିଛି ରାଜ୍ୟକୁ ନେଇ ଗଠିତ ହୁଏ ଏକ ଦେଶ ଏବଂ ଅନେକ ଗୁଡ଼ିଏ ଦେଶକୁ ନେଇ ଗଠିତ ହୁଏ ଏକ ମହାଦେଶ ଏବଂ କିଛି ମହାଦେଶ ଓ ମହାସାଗର ସମୂହକୁ ନେଇ ଗଠିତ ହୁଏ ଆମର ପୃଥିବୀ, ତାହେଲେ ଚିନ୍ତା କରନ୍ତୁ, ଆମର ପୃଥିବୀ ତୁଳନାରେ ମନୁଷ୍ୟର ବାସ୍ତବିକ ଉପସ୍ଥିତି ଓ ଅବସ୍ଥିତି କ'ଣ ଏବଂ ଆପଣ ନିଜ ବିଷୟରେ ଯାହା ଭାବୁଛନ୍ତି ଆଜି ପର୍ଯ୍ୟନ୍ତ, ଆପଣଙ୍କର ଉପସ୍ଥିତି ବା ଅବସ୍ଥିତି କ'ଣ? ଏବଂ ତାଠୁ ପାଦେ ଆଗକୁ ଯାଇ ଆମେ ଚିନ୍ତା କରିବା, ଏ ସମଗ୍ର ପୃଥିବୀ ଭଳି ନଅଟି ଗ୍ରହ, ସେମାନଙ୍କର ଉପଗ୍ରହ, ଧୂମକେତୁ, ଉଲ୍କାପିଣ୍ଡ ଏବଂ ପରିଶେଷରେ ମଧ୍ୟଭାଗରେ ରହୁଥିବା ସୂର୍ଯ୍ୟକୁ ନେଇ ଗଠିତ ଆମର ସୌରଜଗତ ଏବଂ ଏଭଳି ଅନେକ ଗୁଡ଼ିଏ ସୌରଜଗତକୁ ନେଇ ଆମର ନିହାରିକା ଏବଂ ଅନେକ ନିହାରିକାକୁ ନେଇ ଆମର ଛାୟାପଥ ଗଠିତ। ଆମର ଛାୟାପଥର ନାଁ ମିଲ୍କି we. ଏବଂ ଏଭଳି ବିଶ୍ୱ ବ୍ରହ୍ମାଣ୍ଡରେ ଅଗଣିତ ଛାୟାପଥ ରହିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାକୁ ଆଧାର କରି ଆମେ ଯଦି ଦେଖିବା, ତାହେଲେ ଅବଜର୍ଭେବଲ୍ ୟୁନିଭର୍ସ ବା ଆମକୁ ଦୃଷ୍ଟିଗୋଚର ହେଉଥିବା ୟୁନିଭର୍ସର ମଧ୍ୟରେ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଉପସ୍ଥିତି କ'ଣ, ଆପଣଙ୍କର ଅବସ୍ଥିତି କ'ଣ? ମନୁଷ୍ୟ ଯେଉଁ ଗର୍ବ ଅହଙ୍କାର କରୁଛି, ସେ ମୋର ମୋର କହୁଛି, ତାର ବିଶେଷତ୍ୱ କ'ଣ? ଏ ବିଶ୍ୱ ବ୍ରହ୍ମାଣ୍ଡ ସମ୍ମୁଖରେ ମଣିଷର ଅବସ୍ଥିତି ଯେ ଅତି ନଗଣ୍ୟ, ଏକଥା ସ୍ୱୀକାର କରିବାକୁ ଆମେ ବାଧ୍ୟ, ଯଦି ଆମେ ଏହାର ସତ୍ୟାସତ୍ୟ ଜାଣିବା। ମନେ ରଖନ୍ତୁ, ଅଜ୍ଞତା ଅନ୍ଧବିଶ୍ୱାସକୁ ଜନ୍ମ ଦେଇପାରେ, କିନ୍ତୁ ଜ୍ଞାନ ଆପଣଙ୍କର ଅନ୍ଧବିଶ୍ୱାସକୁ ଦୂର କରେ ଏବଂ ଆପଣଙ୍କ ସମ୍ମୁଖରେ ପ୍ରକୃତ ସତ୍ୟକୁ ଉପସ୍ଥାପନ କରେ। ସେଭଳି ଆଜି ଏଇଭଳି ଏକ ଛୋଟ କଥା ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲୁ। ଏଭଳି ଅନେକ ଗୁଡ଼ିଏ ଛୋଟ ଛୋଟ କଥା ଏବଂ ବାସ୍ତବିକ ବିଜ୍ଞାନ ସମ୍ବଳିତ ତଥ୍ୟ ଉପସ୍ଥାପନ କରିବା ପାଇଁ ଆମର ଏକ କ୍ଷୁଦ୍ର ପ୍ରୟାସ, ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଓ ମହାକାଶ।